ପଶ୍ଚିମ ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିଥିବା ବେଳେ ସେହିପରି ଆଜି କୁଚିଣ୍ଡା ଉପଖଣ୍ଡର ଯମନକିରା ବ୍ଲକ ଡୁମାରମୁଣ୍ଡା ମଣ୍ଡିକୁ ଗସ୍ତ କରିଛନ୍ତି ଏବଂ ତାଙ୍କୁ ସେଟା ଆଲୋଚନା କରିବା ଆମେ ଜାଣିବାକୁ ଚାହିଁବା ସାର୍ ଆଜି ଡୁମାରମୁଣ୍ଡାକୁ ଗସ୍ତ କରିଛନ୍ତି ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି କ'ଣ କରିବାକୁ ଇଏ ଅତ୍ୟନ୍ତ ଦୁଃଖଦାୟକ କଥା ଚାଷୀ କଷଣରେ ଅଛି ଏ ଖରିଫ୍ ସିସିନର ନିଷ୍ପତ୍ତି ହେଇଥିଲା ଯେ ନଭେମ୍ବର ଏକରୁ କରିବେ ମଣ୍ଡି ଖୋଲିବ ଇଏ ଆଜି ହେଲାଣି ଡିସେମ୍ବର ଷୋହଳ ତାରିଖ ଏ ଷୋହଳ ତାରିଖରେ ମୁଁ ଯେଉଁ ଦୃଶ୍ୟ ଦେଖୁଛି ନଭେମ୍ବର ଏକୋଇଶ ତାରିଖରୁ ଧାନ ମଣ୍ଡିରେ ଧାନ ଥୁଆ ହୋଇଛି ତିନିଲକ୍ଷ ପ୍ୟାକେଟ ଧାନ ବିଭିନ୍ନ ମଣ୍ଡିରେ ଇଏ କୁଚିଣ୍ଡା ଉପଖଣ୍ଡରେ ଥୁଆ ହୋଇଛି ସରକାର ଉଠାଉ ନାହାନ୍ତି ତା କାରଣ କ'ଣ ଚାଷୀ ବନ୍ଧୁମାନେ କହୁଛନ୍ତି ଯେ କଟନୀ ଛଟଣିର ରେଟ୍ ଛିଣ୍ଡୁନି ଆ ଅର୍ଥ ଇଏ କେଉଁଠି ନା କେଉଁଠି ଅତ୍ୟନ୍ତ ଦୁର୍ନୀତିର ଭ୍ରଷ୍ଟାଚାରର ବନ୍ତାଘର ପାଲଟିଛି ସରକାର ଯଦି ଉତ୍ତରଦାୟିତ୍ୱପୂର୍ଣ୍ଣ ସରକାର ଥାନ୍ତେ ନିଶ୍ଚିତ ରୂପେ ଆର ଆକାଉଣ୍ଟେବିଲିଟି ଫିକ୍ସ ହେଇଥାନ୍ତା ସାର୍ କୁଚିଣ୍ଡା ଉପଖଣ୍ଡା ଦେଖନ୍ତୁ ବର୍ତ୍ତମାନ ଯେଉଁପରି ଭାବରେ ଦୁଇ ଲକ୍ଷ ଉପରେ ଧାନ ପଡ଼ିଛି ତ କଟି ଛଟଣି ଆଡ଼ରେ ମିଲର କହୁଛନ୍ତି ଯେ ଚାଷୀଙ୍କୁ ଧାନ ନେବନି କଟି ଛାଟନୀ ନ କଲେ ତ ଆଗାମୀ ଦିନରେ ଆପଣଙ୍କ ବିଜେପି ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇବେ କି କ'ଣ ପଦକ୍ଷେପ ଚାଷୀଙ୍କ ପାଇଁ ବିଭିନ୍ନ ସମୟରେ ବିଜେପି ଆନ୍ଦୋଳନ କରୁଛି ଏବେ ମଧ୍ୟ ନ୍ୟାୟ ପାଇବା ପାଇଁ ৰাজ্যৰে বিধানসভা হৈছিল কোনপাই চাছী আন্দোলন বিষয়ী বিষয় কথা হৈ থাকে এইটো পলায়নপন্থী চৰকাৰ এইটো গণতন্ত্ৰ আকৌ আস্থা নাই তিৰিছ দিন চৰকাৰ বিধানসভা তিয়াবা আলোচনা হ'ল পাঁচ হাজাৰ পাঁ পাঁচ হাজাৰ পাঁচশ তিনি নিখোজ শিশু হৈছিল বিজেপি চাহিলা চিবি আই তদন্ত মন্ত্ৰীক বৰখাছ চাছি মান বিষয়ে আলোচনা হৈ থাকে তিৰিছ দিন আগুৰু বিধানসভা বন্দ কৰি পলাইলে যোন চৰকাৰৰ বিধানসভাৰে বিশ্বাস নাই কণ আমি ভোট পাইছোঁ আমি ভোট জিতিছোঁ কিয়নো আমি সৰ্বগৰে আমি জমিদাৰ আমি ৰজা সংখ্যাগৰিষ্ঠ আমাৰ অঁ আমি বা জিতিলো আমি তিৰ্তল জিতিলো আমি জিতিলোঁ আমি জিতিছো যে আমি যা কয়ো মানিব বাধ্য এই চাছী আম কথাৰে মানিব আমাৰ এই কটনী চট্নি হ'ব আমি পাৰ্টি ফণ্ড পাই দেজি নবু দুই কুইণ্টালু গোটেই কুইণ্টালু নেবু আমি মিলৰ তাৰ নব এই অধিকাৰী মানে পাই ଯେଉଁଥିରେ ନିଶ୍ଚିତ ରୂପେ ହଣ୍ଡ୍ରେଡ଼ ପରସେଣ୍ଟ ଏଠି ସତ ପ୍ରତିଶତ ସରକାର ଦାୟୀ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଦାୟୀ ଯଦି ସ୍ଥାନୀୟ ପ୍ରଶାସନକୁ ସରକାରର ଆନ୍ତରିକତା ଥାନ୍ତା ତାହେଲେ ଏଠିକାର ଯିଏ ଆର୍ଏମ୍ସିର ଯିଏ ସଭାପତି ଅଛନ୍ତି ସେ ହେଉଛନ୍ତି ସବ କଲେକ୍ଟର ତାଙ୍କ ଉପରେ ଆକାଉଣ୍ଟବିଲିଟି ଫିକ୍ସ ହେଇଥାନ୍ତା କଲେକ୍ଟରଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହେଇଥାନ୍ତା ତାମାନେ ଯିଏ ଭୁବନେଶ୍ୱରରେ ବସିଛନ୍ତି ଯିଏ ମୁଖିଆ ତାଙ୍କର ଏଠି ସିଧାସଳଖ ଭାବରେ ସମ୍ପର୍କ ରହୁଛି ଏବଂ ଏଠୁ ଯେଉଁ କଲେକ୍ସନ୍ ହେଉଛି ସିଏ ତାଙ୍କ ପାଖକୁ ଯାଉଛି ନହେଲେ ଆକାଉଣ୍ଟେବିଲିଟି କାହିଁ ନଭେମ୍ବର ଏକୋଇଶ ତାରିଖରୁ ମଣ୍ଡିରେ ଧାନ ପଡ଼ିଛି ଏ କଥା କ'ଣ निहति बहुत बहुत धन्यवाद आम सहित थिए राज्य विजेपि सभापति समीर महान्त ए सिधासँग टार्गेट गर्छ राज्य सरकारको राज्य सरकारको निहति भावर एउटा निज पाखु निज फुई म हिँड पैसा जान्छ ए चासीको हतसत जानेशु राज्य जति आगामी दिन एतिको कसै पदक्षेप नहेला त भारतीय जनता पर्टी सिधासँग आन्दोलनको लड्नु न्याय न्यायप्रै लडियो भने समीर महान्त जहाँ प्रतिश्रुति कुचिन्डा डुमरमुणाहरू सोमरञ्जल अर्गस न्यूज